ସାଇଣ୍ଟିଷ୍ଟ କାନ୍ଧରେ ଚନ୍ଦ୍ରଯାନ ତିନି ମିଶନ ଚନ୍ଦ୍ରରେ ଚନ୍ଦ୍ରଯାନକୁ ଲ୍ୟାଣ୍ଡିଂ କରାଇବେ ରିତୁ କରିଧାଲ ଆଜି ଭାରତ ପାଇଁ ଗର୍ବ ଆଉ ଗୌରବର ଦିନ ଆଜି ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଚନ୍ଦ୍ରଯାନ ତିନି ଲଞ୍ଚ ପ୍ୟାଡ୍ର ଉତ୍କ୍ଷେପଣ ହୋଇଛି ବିରାଟକାୟ ଏଲ୍ଭିଏମ୍ ଥ୍ରୀ ତେବେ ଆପଣ ଜାଣନ୍ତି କି ଚନ୍ଦ୍ରଯାନ ତିନି ମିଶନର ଗୁରୁଦାୟିତ୍ୱ କାହା କାନ୍ଧରେ ଆଜ୍ଞା ଏ ଦାୟିତ୍ୱ ନେଇଛନ୍ତି ଲେଡି ବୈଜ୍ଞାନିକ ରିତୁ କରିଧାଲ ଶ୍ରୀବାସ୍ତବ ଚନ୍ଦ୍ରଯାନ ତିନି ଲ୍ୟାଣ୍ଡିଂର ଗୁରୁଦାୟିତ୍ୱରେ ଅଛନ୍ତି ବୈଜ୍ଞାନିକ ରିତୁ କରିଧାଲ ରିତୁ କରିଧାଲ ଏହି ମିଶନର ନିର୍ଦ୍ଦେଶିକା ଭାବରେ ନିଜର ଦାୟିତ୍ୱ ନିଭାଇଛନ୍ତି ତେବେ ଆସନ୍ତୁ ଜାଣିବା ବୈଜ୍ଞାନିକ ରିତୁଙ୍କ ବିଷୟରେ ରିତୁ କରିଧାଲଙ୍କ ଜନ୍ମ 1975 ଲକ୍ଷ୍ନୌରେ ଏକ ମଧ୍ୟବିତ୍ତ ପରିବାରରେ ଛୋଟବେଳୁ ରିତୁ ଚନ୍ଦ୍ର ତାରା ଏବଂ ଆକାଶ ବିଷୟରେ ଜାଣିବା ପାଇଁ ଆଗ୍ରହୀ ଥିଲେ ଇସ୍ରୋ ଏବଂ ନାସା ସମ୍ପର୍କରେ ବାହାରିଥିବା ଖବର ଏବଂ ଫଟୋ ସବୁକୁ ଖବରକାଗଜ ପ୍ରବନ୍ଧରୁ ଏକଜୁଟ କରି ପଢ଼ୁଥିଲେ ଏପରି କରିବା ତାଙ୍କର ଏକ ଅଭ୍ୟାସ ଥିଲା ଲକ୍ଷ୍ନୌ ୟୁନିଭର୍ସିଟିରୁ ସେ ଫିଜିକ୍ସରେ ଏମ୍ଏସ୍ସି କରିଛନ୍ତି ଏହାପରେ ସେ ବେଙ୍ଗାଲୁରୁର ଭାରତୀୟ ବିଜ୍ଞାନ ସଂସ୍ଥାନରେ ଅଧ୍ୟୟନ କରିଛନ୍ତି ଏହାପରେ ରିତୁ କରିଧାଲ 1997 ଇସ୍ରୋରେ ଇଞ୍ଜିନିୟର ଭାବେ କାମ ଆରମ୍ଭ କରିଥିଲେ 2007 ରିତୁଙ୍କୁ ଯୁବ ବୈଜ୍ଞାନିକ ଆୱାର୍ଡ ମଧ୍ୟ ମିଳିଛି ରିତୁ କରିଧାଲ ଲକ୍ଷ୍ନୌର ରକେଟ୍ ଓମ୍ୟାନ୍ ଭାବେ ପରିଚିତ ଆଜି ରିତୁ କରିଧାଲଙ୍କ ପାଇଁ ଖାଲି ଲକ୍ଷ୍ନୌ ନୁହେଁ ସାରା ଦେଶ ଗର୍ବିତ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ ମାତ୍ର ଆପଣ ସଚେତନ କି ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ୍ ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ ପ୍ରତି ରବିବାର ଅପରାହ୍ନ 3:30 କେବଳ ଅର୍ଗସ୍ ନ୍ୟୁଜ୍ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30